ମାନେ କେମିତି ଅଛ ଆଶା କରୁଛି ଭଲରେ ଥିବ। ଆଉ ଆଜି ବହୁତ ଦିନ ପରେ ତ କେତେ ଦିନ ହେଲା ଭିଡ଼ିଓ ଛାଡ଼ି ନଥିଲୁ। ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ କରୁଛି। ଆଉ ଆଜି ଯାଉଛି ଟିକେ ଏମ୍ସ ଭୁବନେଶ୍ୱର ଏମ୍ସ ମେଡ଼ିକାଲ। ତାର କ'ଣ ବେକ ମାଡ଼ ହେଇଛି ମୋ ସାଙ୍ଗ ଦେଖେଇବ ବୋଲି ଯାଉଛି। କହିଲା ଚା ଯିବା, କହିଲି ହଉ ଚାଲ ଯିବା ଆଉ। ତ ସେଠିକି ଯାଉଛୁ, ଗଲା ପରେ ଦେଖେଇବା ଆଉ। ମାନେ ଆଉ ଜଷ୍ଟ ପହଞ୍ଚିଗଲୁ ଆମେ ଏମ୍ସ ମେଡ଼ିକାଲରେ। ଆଉ ଦେଖନ୍ତୁ ପାର୍କିଂ ଏରିଆରେ ଠିଆ ହେଇଛୁ, ପଛକରେ ମେଡ଼ିକାଲ। ଆଉ ଏଇଠି ଆମ ଗାଡ଼ି ଥୋଇ ଦେଇଛୁ। ଏବେ ଯାଉଛୁ ଭିତରକୁ, ଦେଖିବା କାମ କରିବା। କାମ ସାରିକି ଆସିଲେ ଦେଖିବା କ'ଣ କେମିତି ହେଉଛି ଭିତରେ, କେତେ ସମୟ ଲାଗିବ। ଆଜି ଭାରି ଲେଟ୍ ହେବ ତ ଆଉ ଯିବା ତାହେଲେ। ତ ଏବେ ଅପେକ୍ଷା କରୁଛୁ ମୋ ଦାଦାଙ୍କୁ, ସେ ଆସିଲେ ଭିତରକୁ ଯିବା। ଆଉ ଆମେ ତ ଜାଣିନୁ, ଫାଷ୍ଟ ଆସିଛୁ। ସେ ଆସିଲେ ତାଙ୍କ ସହିତ ଯିବା ଭିତରକୁ, ସେ ଜାଣିଛନ୍ତି ସବୁ। ଆଉ ଯାଉଛି ଏବେ, ସେ ଆସିଲା ଭିତରେ ଖାଇକି ଆସିବା, ଜଳଖିଆ ବଳିଆ ଖାଇ ଦେଇକି ଆସିବା। ତ ଏ ଚାଲିକି ଆଉଛି ପଛକରେ। ତ ଏବେ ବାହାରକୁ ଯାଉଛୁ ଆଉ। ଗୋଡ଼ ଟେକିକି ଏମିତି ଚଢ଼ୁଛୁ, ଏଇଟା ଗ୍ଲାମର ବାଇକ୍ ଚଢ଼ି ପାରିବୁନି। ତାକୁ ମଣ୍ଡପ ଟ୍ରାଏଲ୍ କଲି, ସବୁ ଗାଡ଼ିରେ ବସି ପାରିଲେନି ଚଢ଼ିକି। ଗୋଡ଼ଟା ତ ଉଠେଇ ପାରିଲେନି, ହେଇଯାଏ ଆଉ ବସିବ କ'ଣ? ସିଏ କୋଉ ବସିପାରିବ? ଆରେ ସେ ଗୋଟେ ଟେକି ପାରିଲେନି, ହେଇଯାଏ ମୁଁ ଗାଡ଼ି ଯାଇ ଆଉ ବସିବ କ'ଣ? ମୁଁ କହିଲି ତତେ କୋଉଠି ଓହ୍ଲେଇବି, କୋଉଠି ବସେଇବି, କ'ଣ କରିବି ଗୋଟେ ଲୋକ ଦରକାର ଟେକିକି ବସେଇବାକୁ। ସିଏ କୋଉ ବସିପାରିବେ? ତ ଏବେ ଜଷ୍ଟ ଖିଆପିଆ ସବୁ ସରିଗଲା, ଯିବା ଟିକେ ବୁଲିବା। ଆଉ ତ ଆସିନାହାନ୍ତି ଯେତେବେଳେ, ତାଙ୍କର ଲେଟ୍ ହେବ, ସେ ଫୋନ୍ କରିଥିଲେ। ଆଉ ଟିକେ ବୁଲିବା, ଚାରିପଟ ବୁଲିକି ଦେଖିବା। ତ ଭାଇମାନେ ଦେଖ କେତେ ଲୋକ ସବୁ ଆସିକି ଅଛନ୍ତି, ବହୁତ ରାତିରୁ ସବୁ ଆଗରୁ ଅନେଇକି ଅଛନ୍ତି। ତାଙ୍କ ଟିକେଟ୍ ସବୁ କରିକି ସେ ସବୁ ବସିଛନ୍ତି, ଏଡେ ସବୁ ବସିଛନ୍ତି। ତ ଏବେ ଆମେ ପାର୍କ ଭିତରେ ଅଛୁ, ବୁଲୁଛୁ ପାର୍କରେ। ଦେଖନ୍ତୁ ଏଠି ପାଣି ସ୍ପ୍ରେ ହେଉଛି। ବହୁତ ବଢ଼ିଆ ଦେଖାଯାଉଛି। ଯେଉଁ ଶୀତରେ ଆମେ ଆସିଛୁ ଭାଇ, ପୁରା ପୁରା ଥରି ଯାଉଥିଲୁ ପୁରା। ସକାଳୁ ସକାଳୁ ଆସିଛୁ, ବହୁତ ଶୀତ ହେଉଥିଲା। ଏବେ ଆମେ ଯିବୁ ଭିତରକୁ, ଭିତରକୁ ଗଲେ ଦେଖେଇବୁ। ତ ଯାଉଛୁ, ମୋ ଦାଦା ଆସି ସାରିଲେଣି, ଭିତରକୁ ଯିବା। ଯାଉଛୁ ଭିତରକୁ, ଯାଇକି ଆପଣମାନଙ୍କୁ ଦେଖାଉଛୁ। ଏବେ ସେଇଟା ମନ ଯାଇଛି ଟିକେଟ୍ ଆଣିବାକୁ। ଟିକେଟ୍ ଆଣି ସାରିଲେ ଭିତରକୁ ଯିବା। ତ ସାଙ୍ଗମାନେ ଏବେ ସବୁ ଟିକେଟ୍ ଫିକେଟ୍ ପୁରା ରେଡ଼ି, ସେ ଯାଇଛନ୍ତି ଭିତରକୁ ଦେଖିବାକୁ। ଆଉ ମୁଁ ଏଠି ବସିଛି। ଆଉ ଭିତରକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ମୁଁ ଯାଇନି ଭିତରକୁ। ମୁଁ କହିଲି ଯା ଦେଖେଇକି ଆସ। ସରିଲା, ସବୁ ରେଡ଼ି, ଦେଖେଇକି ଆସି ସାରିଲୁଣୁ। ଏବେ ଯିବା ବୁଲିଯିବା। ଏବେ ବୁଲିଯିବୁ, ଟିକେ ଦେଖିକି ଆସିବା, ମାର୍କେଟ ଫାର୍କେଟ ଆଡ଼ୁ ବୁଲିକି ଆସିବା। ସାଙ୍ଗମାନେ ପାର୍କିଂ ଭିତରେ ଅଛୁ, ବାଇକ୍ ଫାଇକ୍ କାଢ଼ିବୁ, ଏଇନା ଯିବା। ବହୁତ ଲେଟ୍ ହେଇଗଲାଣି, ଘରକୁ ଗଲା ଆସିକି ବହୁତ ଲେଟ୍ ହେଇଯିବ ଆହୁରି। ଗାଡ଼ି କାଢ଼ିକି ଯିବା ଜଲ୍ଦି। ତ ଭାଇମାନେ ଏବେ ଅଛୁ ଆମେ ମୁଣ୍ଡଳି ବ୍ରିଜ୍ରେ। ଆଉ କହିଲୁ ଦେଖିବା ବୁଲିକି ଟିକେ ପଳେଇବା, ଆସିଛୁ ଏତେ ଦିନ ପରେ ମାନେ। ଆଉ ଭାଇମାନେ ଏପଟେ ପଛପଟେ ଏମିତି ଭାଇମାନେ ମାଛ ଅଛନ୍ତି, ସେମାନେ ବୁଲୁଛୁ। ଆଉ ଯିବା, ଦେଖନ୍ତୁ କେମିତି ଭାଇମାନେ ମାଛ ମାରୁଛନ୍ତି।
ଦେଖନ୍ତୁ କେତେ ବଡ଼ ମାଛ ପଡ଼ିଛି। ହଉ ଏବେ ଯିବା ଘରକୁ। ହଁ ଯିବା ଚାମ। ହଉ ଭାଇମାନେ ଆମେ ଯାଉଛୁ ଏବେ ଘରକୁ ଯିବୁ। ବହୁତ ସମୟ ହେଲା ଆସିବୁ, ବିରକ୍ତ ଲାଗିଲାଣି, ଗାଧେଇନୁ ଏତେବେଳେ। ହାଇ ସାଙ୍ଗମାନେ, କାଲି ଆମେ ଯାଇଥିଲୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ। ଆଉ କାଲି ମୁଁ ଭିଡ଼ିଓଟିର ଏଣ୍ଡ କରିନଥିଲି ଆଉ କହିନଥିଲି ଆମେ କ'ଣ ପାଇଁ ଯାଇଥିଲୁ। କାହିଁକିନା ମୋ ସାଙ୍ଗ ଯିଏ ସେ ଯାଇଥିଲା ଭସାଣୀ ନାଚୁଥିଲା, ତାର ପଡ଼ିଯାଇଥିଲା, ବେକ ମାଡ଼ ହେଉଥିଲା। ସେ ସେଇଥିପାଇଁ କହିଲା ବେକଟା ପୀଡ଼ା ହେଇଛି, ଚାଲ ଦେଖେଇକି ଆସିବା। ସେଇଥିପାଇଁ ଆମେ ଯାଇଥିଲୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ରହୁଛି, ବାଏ ବାଏ।